କଟକରେ ଅଣାୟତ ହେବାରେ ଲାଗିଛି ଜଣ୍ଡିସ୍। ସଂଖ୍ୟା ଲୁଚାଉଛନ୍ତି ସରକାର, ଆଉ ପ୍ରଶ୍ନ ପଚାରିଲେ ବିଜେଡି କର୍ପୋରେଟର କହୁଛନ୍ତି ଭୋଟ ନାହିଁ ତ ବିଶୁଦ୍ଧ ପାଣି ନାହିଁ। କଟକ ମହାନଗର ନିଗମର 52 ନମ୍ବର ୱାର୍ଡରେ ଦେଢ଼ ମାସରୁ ଅଧିକ ସମୟ ଧରି ଅପରିଷ୍କାର ପାନୀୟ ଜଳ ପାଇଁ ଘରେ ଘରେ ବ୍ୟାପୁଛି ଜଣ୍ଡିସ୍। ଆଉ ଏଭଳି ସ୍ଥିତିରେ ବିଜେଡି କର୍ପୋରେଟରଙ୍କୁ ପ୍ରଶ୍ନ କଲେ ସେ କହୁଛନ୍ତି ଆମକୁ ଭୋଟ ଦେଇନ, ତେଣୁ ବିଶୁଦ୍ଧ ଜଳ ମିଳିବ ନାହିଁ, ଯାହାକୁ କଡ଼ା ନିନ୍ଦା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତଥ୍ୟ ଲୁଚକ ବାଟ ହେବ, କାହିଁକି ସେ ଉଚ୍ଚ ବା ହେବ ନା, ଦେଢ଼ ମାସ ହେଲାଣି ଆମର ଦିଆଯାଇଛି କମ୍ପ୍ଲେନ୍, ଆସୁନାହାନ୍ତି। ସେ ତ ତଥ୍ୟ ଲୁଚାଇବେ ନା, ଆମର କମ୍ସେ କମ୍ 80 ପାଖାପାଖି ଏଠି ଆଫେକ୍ଟ ଅଛନ୍ତି, କାଲି ଆହୁରି ବାହାରିଛନ୍ତି। ସରକାର କହୁଛନ୍ତି ନାଇଁ ଆମେ ତଥ୍ୟ ଲୁଚାଇ ଦେଉଛୁ, କାଉନସିଲର ଟୋଟାଲ ଆସୁନି, ତାକୁ ବେଶୀ ଯେତେବେଳେ ଆମେ ତାକୁ ବାରମ୍ବାର କହିଲା ବେଳକୁ କହୁଛି ମୋତେ ତମେ ଭୋଟ ଦେଇଥିଲ, ମୋତେ ଭୋଟ ଦେଇନ, ମୁଁ ତମ କତି କାହିଁ, ମୋତେ ଯେ ଭୋଟ ଦେଇଛି ମୁଁ ତା ପାଖକୁ ଯିବି। ବଡ଼ ଦୁର୍ଭାଗ୍ୟଜନକ କଥା, କେତେ ଲୋକଙ୍କର ବ୍ଲଡ୍ ଏଠୁ ଗଲାଣି। ଆମେ ଆଜି ଏଠି ସ୍ଥିତି ଅନୁଧ୍ୟାନ କରି ଦେଖିଲୁ ଯେ 50ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ତାଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଜି ତାଙ୍କ ସ୍ଥାନୀୟ କର୍ପୋରେଟର ଏଠି ସିନିୟର ସିଟିଜେନ୍କୁ ଧମକେଇକି ଯାଇଛନ୍ତି ଯଦି ବିଜେଡିକୁ ଭୋଟ ନ ଦିଆଯାଏ, ତେଣୁ ଆପଣଙ୍କୁ ଏଇଭଳି ଭାବରେ ପରିସ୍ଥିତି ଉପସ୍ଥାପନ କରିବାକୁ ପଡିବ। ଏ ବିନାଶ କାଳେ ବିପରୀତ ବୁଦ୍ଧି, ମାନେ ଯୋଉ କର୍ପୋରେଟରଙ୍କ ଭାଷା ସେଇଟା ତାଙ୍କ ବିଧାୟକ ଭାଷା, ସେଇଟା ତାଙ୍କ ସରକାରଙ୍କ ଭାଷା। ଇଏ ଗୋଟେ ଲୋକଙ୍କୁ ଉପହାସ କରିବା, ଅଟହାସ କରିବା, ଇଏ ପ୍ରବୃତ୍ତି ହେଉଛି କେବଳ ଅହଙ୍କାର। ଯେହେତୁ ସେମାନେ ବାରମ୍ବାର କ୍ଷମତାସୀନ ହେଉଛନ୍ତି ଏ ଯେଉଁ ସଂଖ୍ୟା ଦୃଷ୍ଟିରୁ, ସେଥିପାଇଁ ଇଏ ସାହସ କରିକି କର୍ପୋରେଟର କହିଲେ, କାରଣ ଲୋକଙ୍କୁ ଅସୁବିଧା ବେଳେ ସମବେଦନା ଜଣାଇବା ପରିବର୍ତ୍ତେ ଯଦି କହିବ ଯେ ତୁମେ ବିଜେଡ଼ିକି ଭୋଟ ଦେଇନ ତାହେଲେ ତୁମର ଏଇ ଦଶା ହେଲା, ତାହେଲେ ବିଜେଡ଼ି ବାଲା କ'ଣ ଜାଣିକି ଜଣ୍ଡିସ୍ ତିଆରି କରୁଛନ୍ତି? 4 ଦିନ ବିତି ଯାଇଥିଲେ ବି ଜଣ୍ଡିସ୍ ଭଳି ସଂକ୍ରମଣକୁ ନିୟନ୍ତ୍ରଣ କରିପାରୁନି ସ୍ୱାସ୍ଥ୍ୟ ବିଭାଗ। ସରକାରୀ ହିସାବରେ ଟେଷ୍ଟ ସଂଖ୍ୟା 60 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 11। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଘରେ ଘରେ ସଂକ୍ରାମକଙ୍କ ସଂଖ୍ୟା ବଢୁଛି। ନାଇଁ ନାଇଁ ଆଉ ଜଣ୍ଡିସ୍ କିଛି ଆସିନି, ସେ ଯୋଉ ପ୍ରଥମ ଦିନ 6ଟା ବାହାରିଥିଲା, ଦ୍ୱିତୀୟ ଦିନ ଆଉ 5ଟା ବାହାରିଥିଲା। ଠିକ ରହୁନି ସାର, ସେଇଥିପାଇଁ ତ କଥା, ଆପଣ ପ୍ରଥମ ଦିନ ଆପଣ ଆପଣଙ୍କର ତ ଲେଖିବା ପାଇଁ ଆପଣଙ୍କର ଅଛନ୍ତି ତ, ତେଣୁ ଆପଣ ସେଇଟାକୁ ବଢେଇ ଦଉନାହାନ୍ତି, ଆପଣ ତ କାମ ସେୟା ନା, ଏଗୁଡା କଥାବାର୍ତ୍ତା କାହିଁ କରୁଛନ୍ତି ଏମିତିଆ। କରୋନା ଭଳି ଜଣ୍ଡିସ୍ ସଂକ୍ରମଣର ତଥ୍ୟ ଲୁଚାଇବାରେ ବ୍ୟସ୍ତ ରହୁଛି ସ୍ୱାସ୍ଥ୍ୟ ବିଭାଗ। ଏଭଳି ସ୍ଥିତିରେ କାହିଁକି ସଂଖ୍ୟା ଲୁଚାଉଛନ୍ତି ସରକାର, ତାହା ଏବେ ବଡ଼ ପ୍ରଶ୍ନ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।